ଦେଖିଲା ସାଙ୍ଗମାନେ ଏ ଯେଉଁ ଗୀତରେ ନାଚୁଛନ୍ତି ରକ୍ଫୋଡ଼ ପିଇକି ନିଶା ନିଶା ରାତି ତୁ ମୋ ସାଥୀ ପିଇକି ଇଏ ଆମ ଶିକ୍ଷାମନ୍ତ୍ରୀ ନୁହଁ ତା ରକ୍ଫୋଡ଼ ନାଇଁ ଏମିତି ପଚାରିଦେଲି ଆପଣ ଦେଖନ୍ତୁ କିଏ ହେଇଥିବ କ'ଣ ହେଇଥିବ ମୁଁ ତ ସିଏ ନୁହଁ ନା ଫିର୍ ବି ଆପଣ ଦେଖି ନିଅନ୍ତୁ। ଦେଖୁଛନ୍ତି ତ ଆମ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି। ମୁଁ କ'ଣ କହୁଥିଲି କି ସ୍କୁଲ କଲେଜରେ ଟିକେ ଟିକେ ରକ୍ଫୋଡ଼ ଟିକେ ଟିକେ ଦେଉନାହାନ୍ତି। ଔକାତ ତ ନାହିଁ ଡାଲି ଭାତ ଟିକେ ଦେବାକୁ ଦେଉଛ କ'ଣ ନା ମୁଢ଼ି ପିଆଜ ରକ୍ଫୋଡ଼ ଟିକେ ଟିକେ ଦେଉନ। ପିଲାମାନେ ବି ପାଠଶାଠ ଛାଡ଼ିକି ତମ ସାଙ୍ଗେ ନାଚିବେ ରକ୍ଫୋଡ଼ ମାରିକି ନିଶା ନିଶା ରାତି ନା। ଛି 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 ବେଲଜ୍ୟା ସରକାର ଇସ୍ତଫା ନ ଦେଇକି ପୁଣି ବଞ୍ଚିଛ ହେଲେ ଛେ ଏତେ କ୍ଷମତା ନିଶା। ଯାହା ହଉ ଆମ ସରକାର ଶିକ୍ଷା ବ୍ୟବସ୍ଥାଟା ଠିକ୍ ଲୋକଙ୍କ ହାତରେ ଦେଇଛନ୍ତି। ସେ ପୁରା ଏମିତି ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ ଯେ ଦେଖୁନାହାନ୍ତି ପିଲାମାନେ କି ଶିକ୍ଷା ପାଇକି ମାନେ ଆଗକୁ ମାଡ଼ି ଚାଲିଛନ୍ତି।